जय जगन्नाथ। यूट्यूब चैनल स्माइल फैमिली ओडिया को आपन मानको स्वागत। नुआ नुआ वीडियो नुआ नुआ टॉपिक सब आपन पई नै कर आसे। आज भी बढ़िया टॉपिक अछि। आलोचना करबा पूर्व म आपन को रिक्वेस्ट करबि चैनल देखु थांदी वीडियो आपन को भलो लागुता तो चैनल को सब्सक्राइब करन। तो सब्सक्राइब करया पई कोनसी टंका पड़े नै, बिल्कुल फ्री। एवं सब्सक्राइब कला पर साइड रो बेल आइकन आछो ताकु दबंतु, जतले म वीडियो अपलोड करबि नोटिफिकेशन आपन मानको मिल जइबो। एवं सब बेले चेष्टा करबे वीडियो को प्रथम रु शेष पर्यंत देखिया पई, केबे भी वीडियो को स्किप करके देखिबे नै। जदि देखुतबे हुए त केतरा टिप्स मिस कर जाय पारंती। ता सहित फेसबुक, टिकटॉक एवं इंस्टाग्राम रे फॉलो करंतु नुआ नुआ वीडियो नुआ नुआ टॉपिक पाइबा पई। प्रथमे आपण मानकु नव वर्षर बहुत बहुत शुभेच्छा एवं अभिनंदन मो तरफरु एवं यूट्यूब चैनल स्माइल फैमिली ओडिया तरफरु आपण मानकु नव वर्षर बहुत बहुत अभिनंदन। एवं आपणकर जीवन ଭଲରେ କଟୁ। 2020ରେ ଯାହା ବି ଆପଣମାନଙ୍କର ଆଶା ରହିଛି 100% ପୂରଣ ହେଉ ଏବଂ ଆପଣଙ୍କର ଫ୍ୟାମିଲି ସୁଖରେ ରୁହନ୍ତୁ, ଉନ୍ନତି କରନ୍ତୁ ଏବଂ ସବୁ କାର୍ଯ୍ୟରେ ଆପଣମାନେ ସଫଳତା ପାଆନ୍ତୁ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି ଆଜି ନୂଆବର୍ଷ, ଆପଣମାନଙ୍କୁ ସେଥିପାଇଁ ହ୍ୟାପି ନ୍ୟୁ ଇୟର୍। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନୂଆବର୍ଷର କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଆପଣଙ୍କର ଏ ବର୍ଷ ବହୁତ ଭଲ ଯିବ। କିନ୍ତୁ ଆଜି ଆମେ ଯେଉଁ ଟପିକ୍ ଆଲୋଚନା କରିବା, ନୂଆବର୍ଷରେ ଆପଣ କେଉଁ ଭଗବାନ ରାଶି ଅନୁସାରେ କେଉଁ ଭଗବାନଙ୍କୁ ଆପଣ ଦର୍ଶନ କଲେ 2020ର ଯେଉଁ ବର୍ଷଟା ପୁରା ଆପଣଙ୍କ ପାଇଁ ଭଲରେ ଯିବ। ତ ମନେ ରଖନ୍ତୁ, ପ୍ରଥମେ ଚାଲନ୍ତୁ ଆରମ୍ଭ କରିବା ମେଷ ରାଶି। ମେଷ ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ। ତ ନିଶ୍ଚିତ ଯଦି ମଙ୍ଗଳଦେବ ଆପଣଙ୍କର ହେଉଛନ୍ତି ଗ୍ରହ ସ୍ୱାମୀ, ସେଥିପାଇଁ ଆପଣ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ ନୂଆବର୍ଷରେ, ଆପଣଙ୍କ ପାଇଁ ବେନିଫିଟ୍ ବହୁତ ମିଳିବ। ଏବଂ ତା ସହିତ ବର୍ଷ ସାରା ହନୁମାନ ଭଗବାନଙ୍କର କୃପା ଆପଣଙ୍କୁ ରହିବ, ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଯଦି ଆପଣ ନିୟମିତ ଘରେ ପାଖରେ କୌଣସି ହନୁମାନ ମନ୍ଦିର ଅଛି ଡେଲି ଯାଆନ୍ତୁ ମଙ୍ଗଳବାର ଏବଂ ଶନିବାର। ଏବଂ ଯଦି ପାରିବେ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ପାଦ ତଳେ ଗୋଟିଏ ଲାଲ ମନ୍ଦାର ଫୁଲ ଅର୍ପଣ କରି ହନୁମାନ ଚାଳିଶା ବହି ମଙ୍ଗଳବାର ଏବଂ ଶନିବାର ପଢ଼ନ୍ତୁ, ଦେଖିବେ ନିଶ୍ଚିତ ତା'ର ବେନିଫିଟ୍ କ'ଣ ନୂଆବର୍ଷରେ ଆପଣ ଜାଣିପାରିବେ। ସେକେଣ୍ଡରେ ଆଲୋଚନା କରିବା ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିମାନଙ୍କର ମନେ ରଖନ୍ତୁ, ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ। ତ ନିଶ୍ଚିତ ଆପଣ ଶୁକ୍ରଦେବ ଯେମିତି ଜାଣନ୍ତି, ଶୁକ୍ରଦେବଙ୍କର ଭଗବାନ ଯେମିତି କୁହାଯାଏ, ଯଦି ଆପଣ କାର୍ତ୍ତିକ ଦେବ, କାର୍ତ୍ତିକେୟ ଏବଂ ଇନ୍ଦ୍ରଦେବ ଏଇ ଦୁଇ ଜଣଙ୍କୁ ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ତା ସହିତ ଶିବ ଭଗବାନଙ୍କୁ ଯଦି ଆପଣ ପୂଜା ଆରାଧନା କରିବେ, ତାହେଲେ ମଧ୍ୟ ଆପଣ ବେନିଫିଟ୍ ପାଇବେ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯିବା ଆସିବା କରନ୍ତୁ। ଏବଂ ଘର ପାଖରେ ଯଦି ଶିବ ମନ୍ଦିର ନାହିଁ, ତାହେଲେ ଘରେ ମଧ୍ୟ ଆପଣ ଶିବଙ୍କର ଯେଉଁ ଫ୍ୟାମିଲି ଫଟୋ ଅଛି, ସେଇ ଫ୍ୟାମିଲି ଫଟୋକୁ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ, ଯେଉଁଦ୍ୱାରା କି ମଧ୍ୟ ଭୋଲେ ବାବାଙ୍କ କୃପାରୁ ଆପଣଙ୍କର 2020 ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ ଯିବ। ତୃତୀୟରେ ମିଥୁନ ରାଶି। ମିଥୁନ ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧଦେବ। ତ ନିଶ୍ଚିତ ଯଦି ବୁଧ ଗ୍ରହକୁ ଆପଣ ଷ୍ଟ୍ରଙ୍ଗ ରଖିବେ, ତାହେଲେ ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବେ। ଏବଂ ନୂଆବର୍ଷରେ ଆପଣ ଭଗବାନ ଯେମିତି ଜାଣନ୍ତି, ଭଗବାନ ଭୋଲେ ବାବାଙ୍କୁ ଯଦି ଆପଣ ଆରାଧନା କରିବେ କି ପୂଜା ଅର୍ଚ୍ଚନା କରିବେ, କିମ୍ବା ବ୍ରହ୍ମଦେବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ, ତାହେଲେ ମଧ୍ୟ ଆପଣଙ୍କର ବେନିଫିଟ୍ ବହୁତ ମିଳିବ ନୂଆବର୍ଷରେ। ଏବଂ ନୂଆବର୍ଷରେ ଆପଣ ଯେତେବେଳେ ଭଗବାନ କିଛି ଶିବ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି। କର୍କଟ ରାଶିରେ ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଚନ୍ଦ୍ରଦେବଙ୍କୁ ମଧ୍ୟ ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଗ୍ରହ, ତ ସେଥିପାଇଁ ଆପଣ ଶିବ ପାର୍ବତୀ କିମ୍ବା ଅର୍ଦ୍ଧନାରେଶ୍ୱର ଯଦି ଅଛନ୍ତି କେଉଁଠି ମନ୍ଦିର, କିମ୍ବା କେବଳ ଶିବ ମନ୍ଦିର ମଧ୍ୟ ବି ଆପଣ ଗଲେ ବି ଚଳିବ। ଏବଂ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଶିବଙ୍କ ମଥାରେ ଚନ୍ଦ୍ରର ବାସ ଥାଏ, ଆପଣମାନେ ସମସ୍ତେ ବି ଦେଖିଛନ୍ତି ଏବଂ ଜାଣନ୍ତି। ତ ସେଥିପାଇଁ ଯଦି ଆପଣ ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ କିମ୍ବା ଶିବ ପାର୍ବତୀଙ୍କୁ ପୂଜା କରିବେ, ତାହେଲେ ନିଶ୍ଚିତ ଆପଣ ବେନିଫିଟ୍ ପାଇବେ ଏବଂ ନୂଆବର୍ଷରେ ଆପଣଙ୍କ ପାଇଁ
ବହୁତ ଭଲ ରହିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ନୂଆ ବର୍ଷରେ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା ଆଗେ କରନ୍ତୁ। ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ, ତ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଶିବ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ ଆଜି, ତାହେଲେ ମଧ୍ୟ ବର୍ଷ ସାରା ଆପଣ ପାଇଁ ବହୁତ ଭଲ ଯିବ ଏବଂ ଉନ୍ନତି ମାର୍ଗ ଆପଣ ପାଇଁ ଖୋଲିବ। ଯଦି ଆଜି ପାରିବେ ଯେତେ ଶୀଘ୍ର ଆପଣ ଯଦି ସୂର୍ଯ୍ୟଦେବଙ୍କୁ ଜଳ ଦେବେ ସେତେ ଆପଣ ପାଇଁ ଭଲ। କନ୍ୟା ରାଶି, କନ୍ୟା ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧଦେବ, ତେଣୁ ବୁଧ ଗ୍ରହର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ବ୍ରହ୍ମଦେବଙ୍କୁ କିମ୍ବା ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ପାଇଁ ବେନିଫିଟ୍ ରହିବ ଏବଂ ଆଜି ମଧ୍ୟ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନ ଯେଉଁ ଅସୁବିଧା ଗୁଡ଼ିକ ଆସେ ଏବଂ ଯେଉଁ ଆସୁଛି ମଧ୍ୟ ଦୂର ହେବ ଏବଂ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯେଉଁ ଚିଡ଼ିଚିଡ଼ି ବାଗ ଆପଣ ବେଳେବେଳେ ରାଗି ଯାଉଛନ୍ତି ସେଟା ବି ମଧ୍ୟ ଆପଣ ପାଇଁ ଭଲ ରହିବ। ତ ନିଶ୍ଚିତ ବ୍ରହ୍ମଦେବଙ୍କ ସହିତ ଶିବ ମନ୍ଦିର ମଧ୍ୟ ଆପଣ ଯାଆନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ତେଣୁ ଆପଣ ଶିବ ମନ୍ଦିର ଯିବା ସହିତ କାର୍ତ୍ତିକ ଭଗବାନ ଏବଂ ଇନ୍ଦ୍ରଦେବ ଭଗବାନଙ୍କୁ ମଧ୍ୟ ଆପଣ ଆରାଧନା କରିବା ଦରକାର, ପୂଜାର୍ଚ୍ଚନା କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଜୀବନ ଭଲ ରହିବା ସହିତ 2020 ଭଲରେ ଯିବ। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ, ତେଣୁ ଆପଣ ହନୁମାନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆଜି ନୂଆ ବର୍ଷରେ ହନୁମାନ ଭଗବାନ ଦର୍ଶନ କରିବା ସହିତ ମଙ୍ଗଳବାର ଶନିବାର କଣ୍ଟିନ୍ୟୁସଲି ଆପଣ ଯାଆନ୍ତୁ ମନ୍ଦିର, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ତା ସହିତ ହନୁମାନଙ୍କର କୃପା ମିଳିବ। ଯଦି ଆପଣ ପାରିବେ ପ୍ରତ୍ୟେକ ଶନିବାର ମଙ୍ଗଳବାର ଟିକେ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ଉପକାର ମିଳିବ ଏବଂ ମାନସିକ ଶାନ୍ତି ନିଶ୍ଚିତ ମିଳିବ। ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି, ତେଣୁ ବୃହସ୍ପତି ଦେବଙ୍କୁ ଖୁସି କରିବା ପାଇଁ ହେଲେ ଆପଣ ଶିବ ଭଗବାନଙ୍କୁ କିମ୍ବା ବିଷ୍ଣୁ ଭଗବାନଙ୍କୁ ଯଦି ପୂଜା ଅର୍ଚ୍ଚନା ଆପଣ କରିବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ନିଶ୍ଚିତ 2020 ଆପଣ ପାଇଁ ବେଷ୍ଟ ଯିବ। ତା ସହିତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ମାଙ୍କଡ଼ଙ୍କୁ କଦଳୀ ଖାଇବା ପାଇଁ ଦିଅନ୍ତୁ କିମ୍ବା ଗୁରୁବାର ଦିନ ଆପଣ କଦଳୀ ଦାନ କରନ୍ତୁ ଏବଂ କଦଳୀରେ ଯଦି ଦେହର ଲଗାନ୍ତୁ, ଯଦି ଝିଅ ହେଇଥିବେ ଏବଂ ପୁଅ ଯଦି ହେଇଥିବେ ଆପଣ ପାଣିରେ ହଳଦୀ ଟିକେ ପକାଇ ସ୍ନାନ କରନ୍ତୁ, ଯେଉଁଟା ଆପଣ ପାଇଁ ବେନିଫିଟ୍ ମିଳିବ। ମକର ରାଶିର ବ୍ୟକ୍ତି ଯଦି ଆପଣ ହେଇଥାନ୍ତି ତାହେଲେ ମନେ ରଖନ୍ତୁ, ଆପଣ ଶନି ଗ୍ରହ ହେଉଛନ୍ତି ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ, ତେଣୁ ଯଦି ଆଜି ଆପଣ ଶନି ମନ୍ଦିର ଦର୍ଶନ କରିପାରୁଛନ୍ତି ବହୁତ ଭଲ କଥା, ଯଦି ଶନି ମନ୍ଦିର ଆପଣ ଦର୍ଶନ ନ କରିପାରୁଛନ୍ତି ତାହେଲେ ଶିବ ମନ୍ଦିର ଏବଂ ମାତା ଲକ୍ଷ୍ମୀ ମନ୍ଦିର ଯଦି ଆପଣ କେଉଁଠି ଦର୍ଶନ କରୁଛନ୍ତି ଆପଣଙ୍କ ପାଇଁ ନୂଆବର୍ଷରେ ବହୁତ ଭଲ ହେବ ଏବଂ 2020 ଯେଉଁ ଆସୁଛି ସେ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ଶନିଦେବ, ତେଣୁ ଆପଣ ଶିବ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ଯିବା ଆସିବା କରିବା ଦରକାର। ତା ସହିତ ଶନି ମନ୍ଦିର ମଧ୍ୟ ଯଦି ଯିବେ ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ। ନୂଆବର୍ଷରେ ମଧ୍ୟ ଏଇ ତିନିଟି ମନ୍ଦିର ଯେକୌଣସି ମନ୍ଦିର ଆପଣ ଯାଆନ୍ତୁ, ଯେଉଁଦ୍ୱାରା କି 2020 ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ, ତେଣୁ ଆପଣ ଶିବ ମନ୍ଦିର ଯିବା ସହିତ ବିଷ୍ଣୁ ମନ୍ଦିର ମଧ୍ୟ ଯାଇପାରିବେ ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ବେନିଫିଟ୍ 2020 ମିଳିବ। ଏବଂ ଗୁରୁବାର ଦିନ ଆପଣ ଚେଷ୍ଟା କରିବେ ହଳଦୀ ପକାଇ ଟିକେ ସ୍ନାନ କରିବା ପାଇଁ, ଯଦି ପୁଅ ହେଇଥିବେ, ଝିଅ ଯଦି ହେଇଥିବେ ଆପଣ ଟିକେ ହଳଦୀ ଦେହରେ ଲଗାଇବା ପାଇଁ। ତା ସହିତ ଗୁରୁବାର ଦିନ ଆପଣ ଆଇଁଷ ଛାଡ଼ନ୍ତୁ ଏବଂ ଗୁରୁବାର ଦିନ କଦଳୀ ଗଛର ଜଳ ଅର୍ପଣ କରନ୍ତୁ, ଯେଉଁଦ୍ୱାରା କି ବେନିଫିଟ୍ ଆପଣଙ୍କୁ ବହୁତ ମିଳିବ ଏବଂ ଆପଣଙ୍କର ଭାଗ୍ୟ ସାଥ୍ ଦେବ ଏବଂ 2020 ଯେଉଁ ଆସୁଛି ନିଶ୍ଚିତ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ନେଇକରି ଆସିବ। ତା ସହିତ ଯେତେଗୁଡ଼ା ରାଶି ବିଷୟ ଯେମିତି କହିଲି, ଆଜି ନୂଆବର୍ଷରେ ଆପଣମାନେ ନିଶ୍ଚିତ ସେହି ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି 2020 ଆପଣମାନଙ୍କ ପାଇଁ ବହୁତ ଉନ୍ନତି, ବହୁତ ସଫଳତା, ବହୁତ ସକ୍ସେସ୍ ଆପଣ ପାଇବେ, ଲାଇଫ୍ରେ ବହୁତ ଟଙ୍କା ଇନକମ୍ କରିବେ ଯଦି ଆଜି ଏହିସବୁ ଭଗବାନଙ୍କୁ ଆପଣ ଦର୍ଶନ କରିବେ। ତ ନିଶ୍ଚିତ ଆପଣମାନେ ନୂଆବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ ଏବଂ ଆପଣ ସଂସାର ସବୁବେଳେ ହସୁଥାନ୍ତୁ, ଜୀବନରେ ସବୁବେଳେ ଉନ୍ନତି କରନ୍ତୁ, ସକ୍ସେସ୍ ପାଇ ଚାଲନ୍ତୁ ଏବଂ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା, ଜଗନ୍ନାଥ
ଭଗବାନଙ୍କ ଠାରେ କି ଆପଣଙ୍କର ଜୀବନ କୁସମିତ ହେଉ। ଯଦି ଚ୍ୟାନେଲ ଦେଖୁଥାନ୍ତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ କମେଣ୍ଟ ସେୟାର ଏବଂ ଚ୍ୟାନେଲକୁ ଭିଡ଼ିଓ ମାତ୍ରାରେ ସେୟାର କରନ୍ତୁ। ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣ ଯେମିତି ବେନିଫିଟ୍ ପାଇଲେ ଅନ୍ୟ ଲୋକଟି ମଧ୍ୟ ବେନିଫିଟ୍ ପାଇବ। ନିଶ୍ଚିତ ଚ୍ୟାନେଲ ଆପଣ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ ଦେଖିବେ ପାରିବେ ଏଇ ଭିଡ଼ିଓଟିକୁ। ଧନ୍ୟବାଦ। ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ନମସ୍କାର। ଜୟ ଜଗନ୍ନାଥ। ହ୍ୟାପି ନ୍ୟୁ ଇୟର।